ଉଦ୍ଧବ କୁଣ୍ଡ, ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଆମର ଓଡ଼ିଆରେ ଅଛି ନା ରାଧା କୁଣ୍ଡ ଶ୍ୟାମ କୁଣ୍ଡେ, କରିବି ସ୍ନାନ ପରିକ୍ରମା କରୁଥିବି ଜୀବନରେ ଥିବି ଦେବେ ଆରେ ଅଧାଧ ପଣ୍ଡିତ ଠିକ ଅଛି। ତେବେ ଆଜି ସନ୍ଧ୍ୟାବେଳକୁ ଗୋବର୍ଦ୍ଧନ ଦୁଇ ଭାଗରେ ବିଭକ୍ତ କରିଛି, ଆମେ ଆଜି ଯେ ପରିକ୍ରମା କରିଲୁ ସେଇଟା ବଡ଼ ଭାଗଟା, ଆଉ ଉପର ବେଳା ଯେ ପରିକ୍ରମା କରିଲୁ ସେ ଛୋଟ ଭାଗ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଉଦ୍ଧବ ଘାସ ହେଇକିରି ଭଜନ କରିଛନ୍ତି, ସେଠି କୁସୁମ ସରୋବର ଗୋପୀ ମାନେ ସୁନ୍ଦର ସୁନ୍ଦର ଫୁଲ କରି କୃଷ୍ଣଙ୍କୁ ମାଳା ପିନ୍ଧାଉଥିଲେ। କୃଷ୍ଣ ଚାହିଁଲେ ଥରେ ବ୍ରଜବାସୀ ମାନେ ଚାହିଁଲେ ଆମେ ଯିବୁ ଗଙ୍ଗା ସ୍ନାନ କରିବା ପାଇଁ, କରିଯିବ ଗଙ୍ଗା ସ୍ନାନ କରିବା ପାଇଁ। କୃଷ୍ଣ କହିଲେ ଗଙ୍ଗା ତ ଏଇଠି, ଯଦି କେହି ବୃନ୍ଦାବନ ପରିକ୍ରମା କରିଦେବେ ସମ୍ପୂର୍ଣ୍ଣ ପୃଥିବୀ ପରିକ୍ରମା ହେଇଯିବ। ତେଣୁ କୃଷ୍ଣ ମନ ମନରେ ଗଙ୍ଗାକୁ ସ୍ମରଣ କରିଲେ ତ ନିଜ ଗଙ୍ଗା ସେଠି ପ୍ରକଟ ହେଲେ, ସେ ଗଙ୍ଗାକୁ ଯାଇଥିଲେ ନା ସବୁ ମାନସୀ ଗଙ୍ଗା। ତେଣୁ ଏସବୁ ଦର୍ଶନ ହେବ ଏକଦମ ସାଢ଼େ ତିନିଟା ସମୟରେ ପଳେଇ ଆସିବ, ସାଢ଼େ ତିନିଟା ସମୟରେ ଚାରିଟା ସମୟରେ ଆରମ୍ଭ କରିବ, ଏଇନି ଯାଇକି ଟିକେ ବିଶ୍ରାମ କରିଦେବ, ତାପରେ ଦୁଇ ପରେ ପ୍ରସାଦ ପାଇବ, ଆଉ ସାଢ଼େ ତିନିଟା ସମୟରେ ଛୋଟ ପରିକ୍ରମା ହେଇଯିବ। ଆଉ ଜୋତା ପଥା କେହି ପିନ୍ଧିବ, ଜୋତା ପିନ୍ଧିଲେ ଏଇ ଜୋତା ତ ଅଧା ତୁମର ପୁରା ନେଇଯାଉଛି, ଜୋତା ପଥା ପିନ୍ଧିବନି ଠିକ ଅଛି। ତାଙ୍କୁ କୁହାଏ ନା ଠିକ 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 ଅଛି, ଆପଣ ଆସିବେ ଘରେ ପଳେଇ ଆସିବେ, ଦୌଡ଼ ଦୌଡ଼ ଯାଅ, ଚାଲ ଚାଲ।